ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଆଜି ଶାଢ଼ୀ ପିନ୍ଧି ରେଡ଼ି ହେଇଯାଇଛି, କାହିଁକିନା ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଆଣ୍ଡ ସେଥିପାଇଁ ମୁଁ ମୋ ହଜବେଣ୍ଡକୁ କହିଥିଲି ଟିକେ ଆମ୍ବ ଡାଳ, ଦୁବ ବରକୋଳି ପତ୍ର, ଏମିତି ଫୁଲ ନେଇ ଆସିବା ପାଇଁ। ତ ସିଏ ନେଇ ଆସିଲା ପରେ ମୁଁ ବସିକି ପୂଜା କରିଦେଲି। ଆଣ୍ଡ ପୂଜା ସାରିକି ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରି ସାରିଲା ପରେ ମୁଁ ଟିକେ ଚାଲିଗଲି କ'ଣ ନା ମି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଆକ୍ଚୁଆଲି ଟିଭି ଦେଖିବା ପାଇଁ ଚାଲିଗଲି। ତ ଟିଭି ଦେଖି ସାରିଲା ପରେ ରୋଷେଇ କରିବା ପାଇଁ ବାହାରିଲି। ଆଉ ଆଜି ମୁଁ ରୋଷେଇରେ କରୁଛି କ'ଣ ଜାଣିଛନ୍ତି? ଅରୁଆ ଭାତ, ଡାଲମା ଆଉ ସାଲାଡ଼। ଆଉ ଡାଲମା ପାଇଁ ତ ପରିବା କାଟିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ କ'ଣ କଲି ନା ପରିବା କଟାରେ ବସିଗଲି। ଆକ୍ଚୁଆଲି ମୋତେ ପରିବା କଟା ତ ଗୋଟେ କାମ ଭଳିଆ ଲାଗେନି। ହଁ, ଯଦି ଅଧିକ ପରିବା କଟା ହେଉଛି, ଦେନ୍ ସେଇଟା ମୋତେ ହେଭି ଲୋଡ଼୍ ଭଳିଆ ପୁରା ଲାଗେ। ତ ସେଥିପାଇଁ ମୁଁ ଆଜି ଅଳ୍ପ ଥିଲା, ବାସ୍ ଜଣେ ମୁଁ ଅଛି, କାହିଁକିନା ମୋ ହଜବେଣ୍ଡ ପଳେଇବେ, ତାଙ୍କର କାମ ଅଛି, ସେ ପଳେଇବେ, ତ ମୁଁ ଏକୁଟିଆ ହିଁ ଖାଇବି। ତ ସେଥିପାଇଁ ଅଳ୍ପ ଟିକେ କାଟିଦେଲି, କରିଦେଲି। ଆଣ୍ଡ ସାଇଡ଼୍ରେ ଅରୁଆ ଭାତ ବସେଇଥିଲି। ଡାଲମା ସିଝିଗଲା ପରେ ଛୁଙ୍କ କରିଦେଲି ଗୁଆ ଘିଅରେ। ୱାହ, କି ବାସ୍ନା ହେଉଥିଲା! ୱାଓ! ଏବେ ମୋର ରେଡ଼ି ହେଇଗଲା ଡାଲମା ଆଉ ଅରୁଆ ଭାତ।